माउसी कौन करूछ कि माउसी? परिबा काटुजी। परिबा को ପାଇଁ କାଟୁଛ ମାଉସୀ? ପରିବା କଣ କରିବ କି କାଟିକି? ରୋଷେଇ କରିବି। ରୋଷେଇ କଲେ କିଏ ଖାଇବ ମାଉସୀ? ପୁଅ ଝିଅ ଖାଇବେ। ଆଉ ତମର ଗୋଟେ ଝିଅକୁ ବା ବାହାଘର କରିଦେଇଛ? ଆଉ ଝିଅକୁ କୋଉଠି ବାହାଘର କଲ ମାଉସୀ? ଆମେରିକାରେ। ଏ ମାଲୋ ମାଉସୀ ଯାଇକି ଆମେରିକାରେ ବାହାଘର କରିଦେଇଛନ୍ତି। ଆଉ ମାଉସୀ ତମ ବୋହୁଟା ଭଲ ନା ଖରାପ? ତା କଥା କହନା ଲୋ ମା। ପୁଅଟା ମୋର ଭଲ କିନ୍ତୁ ବୋହୁଟା ମୋର ଚଣ୍ଡୀଟା। ଏ ମା ତମ ବୋହୁଟା ଚଣ୍ଡୀଟା? ଏଟା ଦୁର୍ଗାଟା ନା କାଳୀଟା? ଏଟା ଦୁର୍ଗାଟା ନା କାଳୀଟା ଯୋଉ ମାଉସୀ? କାଳୀଟା। ସିଏ ପୁରା ମା କାଳୀ ରୋଲ କରିଦଉଛି। ଆଉ ମାଉସୀ ଆଉ ଆଜି କଣ ତରକାରୀ କରିବ? ଆଳୁ ତରକାରୀ। ଆଳୁ ତରକାରୀ ମାଉସୀ ଆଜି କରିବ? ଆଚ୍ଛା ଯା ମଉସା ମାଉସୀ କୁଆଡେ ଯାଇଛନ୍ତି? ମଉସା ଯାଇଛନ୍ତି ସେଇ ବିଲକୁ। ବିଲକୁ ଯାଇଛନ୍ତି? ଆଉ ମାଉସୀ ଆଉ ତମ ଦେହ ପା ଭଲ ଅଛି? ଆଉ ତମ ପୁଅ କୋଉଠି ଚାକିରି କରିଛି ମାଉସୀ? ସେ କରିଛି ଭୁବନରେ। ଏଇ ଭୁବନରେ ତମ ପୁଅଟା ଚାକିରି କରିଛି ଆମର? ଆରେ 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 ଆଉ ମାଉସୀ ତମେ କଣ ରୋଷେଇ କରୁଛ? ତମ ବୋହୂ ମାନେ କୁଆ ଗଲେ କି? ଦିଟା ତିନିଟା ବୋହୂ ତମର ବା? ଆଉ ସବୁ ଯାଇଛନ୍ତି ଟିକେ ବୁଲି। ଆଉ କଣ କରିବୁ? ଆଜିକାଲିର ବୋହୂ ମାନେ ତ ଟିକେ ଯୋଉ ଷ୍ଟାଇଲ ମାରୁଛନ୍ତି ଆଉ ନା କଣ? ତମେ ବୁଢୀ ଲୋକଟା ବହୁତ କଷ୍ଟ ପାଉଛ ନା କଣ? ଆଉ ଏବେ କେତେ ବୟସ ହେଲା ତମକୁ? 80 ନା 100? 80 ବର୍ଷ ଏବେ? ଆଉ ଆଉ ସବୁ ଭଲ ତ? ସବୁ ଭଲ ଅଛି। ଆଉ ଭଲ ଆଉ ତାହେଲେ ଆମକୁ ଆଜି ଟିକେ ଖାଇବା ପାଇଁ ଦବ ରୋଷେଇ କରିକି? ନିଶ୍ଚୟ। ଆଉ କଣ ଆଜି ସକାଳେ ଖାଇଥିଲ? ଭାତ ବଡି ଖାଇଥିଲି। ଭାତ ଆଉ ବଢି? ଆଉ ଭଲ ଆଉ ଯୋଉ ତମ ପୁରା ନାଁ ଟା କଣ ମାଉସୀ? ଅଭିଲିପ୍ସା। ତମର ମାନେ ବୁଢୀ ବି ହେଲାଣି ସେଇ ଟାଇମରେ ଏମିତି ନାଁ ତମ ଦେଇଛନ୍ତି? ଆଚ୍ଛା। ଆଉ ମାଉସୀ ତମ ପୁଅ କୋଉ ଦିନ ଘରକୁ ଆସିବ? ଆର ପୁଅଟା ରବିବାର ଦିନ ଆସିଯିବ। ରବିବାର ମାଉସୀ ଆସିବ? ଆଉ ମାଉସୀ ତାହେଲେ ସବୁ ଭଲ? ସବୁ ତ ଭଲ। ଆଉ ମଉସା ଭଲ ତ? ମଉସା ବି ଭଲ। ଆଉ ମାଉସୀ ଏଟା କଣ ଓଢଣାଟା ଖସି ପଡୁଛି କଣ ପାଇଁ କି? ନାଇଁ ଏଇଟା ଟିକେ ଖସରା ଶାଢୀଟା ତ। ବୁଢୀ ଲୋକ ହେଇଗଲଣି ଆଉ ତାହେଲେ ମାଉସୀ ତମ ଭିଡିଓ ଯୋଉମାନେ ଦେଖୁଛନ୍ତି କୁହ ଲାଇକ୍ ସବସ୍କ୍ରାଇବ ଟିକେ କରିବେ। କହିଦିଅ ସେମିତି କହ ଲାଇକ୍ ସବସ୍କ୍ରାଇବ କରିବ ମୋ ଭିଡିଓକୁ। ଲାଇକ୍ ସବସ୍କ୍ରାଇବ କରିବ ମୋ ଭିଡିଓକୁ। ହଉ ମାଉସୀ ତମେ ରୋଷେଇ ତିଆରି କର ଆମେ ଏଇଠି ବସିଛୁ ଆମେ ଖାଇକି ଯିବୁ ଆଜି ହେଲା। ଆମକୁ ଖାଇବା ପାଇଁ ମାଉସୀ ଦବ ତ? ସତରେ ପକ୍କା ଦେବି। ଆଉ ମାଉସୀ ଟିକେ ଏଇଆ ଟିକେ କ୍ୟାମେରାକୁ ଟିକେ ଅନେଇ ଦିଅ। ମାଉସୀ ଆଉ ରୋଷେଇ କର ଆମେ ରହିଲୁ ଖାଇକି ଯିବୁ ହେଲା। ଦେଖନ୍ତୁ ଦର୍ଶକ ବନ୍ଧୁ ଆମ କୁନି ମାଉସୀଙ୍କ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ସେୟାର କରିବେ କମେଣ୍ଟ କରିବେ ଆଉ ଏମିତି ଆମକୁ ଭଲ ପାଇବା ଦେବେ। ଆହୁରି ମାଉସୀଙ୍କର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜୟ ଜଗନ୍ନାଥ ଜୟ ମା ଶିବାନୀ ଜୟ କଲା। ମାଉସୀ ଆମେ ରହୁଛୁ ଖାଇବା ପାଇଁ ଦବ ଆମକୁ? ହଉ ମାଉସୀ ହଉ ଏଇଠି ଆମେ ବସିଛୁ ଦବ ଖାଇବା ପାଇଁ ହେଲା। ହଉ ମାଉସୀ ଠିକ୍ ଅଛି।